ନୂଆ ବୋହୂ, ଏ ନୂଆ ବୋହୂ, ଆଲୋ ମା, ଟିକେ ଶୁଣିଗଲୁ, ଶୁଣିଗଲୁ। ଆଜ୍ଞା ମା, ମୋତେ ଡାକୁଥିଲେ କି? କ'ଣ କିଛି କାମ ଥିଲା କି ମୋ ପାଖରେ? ଆଲୋ ମା, ତତେ ଗୋଟେ କାମ ଦେବି, କରିବୁ? କି କାମ? ଆଲୋ ମା, ଏଥରକ ପଣା ସଂକ୍ରାନ୍ତିଟାରେ ଆମ ଘରେ ଯୋଉ ପୂଜା ହବ, ମୁଁ ଚାହୁଁଛି ଏଥରକ ପୂଜାଟା ତୁ କର। କାହିଁ କହିଲୁ? ଏଥରକ ଆମ ଘରେ ତୋର ପ୍ରଥମ ପଣା ପୂଜା, ଆଉ ବେଳ ଥାଉ ଥାଉ ତୁ ଏବେଠୁ ଏସବୁ ଶିଖିଗଲେ ମୋ ମୁଣ୍ଡରୁ ଟିକେ ଚିନ୍ତା ଯିବ, ଜାଣିଲୁ? ହଉ ତାହେଲେ ମା, କହୁନ କ'ଣ କରିବି? ହଁ, ଶୁଣେ, ପ୍ରଥମେ ତୁଳସୀ ଗଛରେ ଚାଞ୍ଚ ନାଗି ହବ। ତ ତୁ ଗୋଟେ କାମ କରେ, ଯା ବାଡ଼ି ପଟୁ ନଡ଼ିଆ ଗଛରୁ ଏଡ଼େ ଖଣ୍ଡେ କାଟି ଆଣେ, ଜାଣିଲୁ? ସେଇଥିରେ ଆମେ ଚାଞ୍ଚ ବୁଣିଆ। ହଉ, ହେଲେ ମା, ନଡ଼ିଆ ଗଛରେ ତ ଡାଳ ହିଁ ନାହିଁ, ତମେ ଚାଞ୍ଚ କେମିତି ବୁଣିବ ଯେ? ଡାଳ? ଆଲୋ, ନଡ଼ିଆର କେବେଠୁ ଡାଳ ଆଇଲାଣି? ଆଉ ସେଇଟା ଯୋଉ ଏମିତି ହେଇକି ଥାଏ, ତାକୁ କ'ଣ କୁହନ୍ତି? ହେ ପ୍ରଭୁ, ଆଲୋ ହେ, ସେଇଟାକୁ ବାହୁଙ୍ଗା କହନ୍ତି, ବାହୁଙ୍ଗା। ବାହୁଙ୍ଗା? ମୁଁ ଭାବିଲି ସେଇଟା ନଡ଼ିଆ ଡାଳ ବୋଧେ। ଆଲୋ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ହଁ, ହଉ ତୁ ଯା, ମୁଁ ନଡ଼ିଆ ଗଛର ଡାଳ ମାନେ ବାହୁଙ୍ଗା ଖଣ୍ଡେ କାଟିକି ଚାଞ୍ଚ ବନେଇଦେବି। କହିଲା କ'ଣ ନା ନଡ଼ିଆ ଗଛର ଡାଳ।